ଆସୁଛି ଯଦି ଶବ୍ଦ ଦେଖିଦେବ ତ ତାଲିମ ନେଇ ଗୋଡ଼େ ତରଭୁଜ ଶାଢ଼ ଦିଅ ସେଇ ଜାଗାଟେ ନେଇଯାନି ତାକୁ ନେଇନି ମାମା ବାପା ସବୁ ଉପରକୁ ପଳେଇଲେ କି ତଳକୁ ଯିବି ତଳକୁ ଯିବା କି ଯିବା କି ପଳେଇବା କି ତଳକୁ ଆସୁ ଆସୁ ମୋ ହାତକୁ ସିଏ ଧରିଥିବ
ਫਿਰ ਪੱਕੇ ਦੇ ਤਾਲੇ মল্লা ছোট কি ধরছি কি কাই মল্লা ছোট বসল দেখি ছাড়ে না হি ছাড়ু